हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमस्तुते। नमो ब्रह्मण्य देवाय गोब्राह्मण हिताय च जगत हिताय कृष्णाय गोविंदाय नमो नमः। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये प्रणमामि हरिप्रिये। मम परमाराध्य परमपिता परमेश्वर परम प्रेममय चिरचिन्मय अदृष्टद्रष्टा अमृतमता अकृतकर्ता जगत्कर्ता जगदीश्वर अगतिर गति प्रभु अशरणर शरण अकारण कारण पद्म पलाशलोचन अंतर्जामी गोकुलाधिपति गोलक बिहारी भगवान श्रीकृष्णଙ୍କର अभय पदकंजरे भक्ति नैवेद्य अर्पण करी ए दिनहीन अकिंचन भगवानଙ୍କ द्वापर लीला संपर्कित एक क्षुद्र कविता पाठ କରିବାକୁ ଯାଉଛି, ଯାହାର ଶୀର୍ଷକ ଅଛି କୃଷ୍ଣ ହେ କହିଲେ କହିବ କହିଲା। ଏହି କବିତା ମାଧ୍ୟମରେ ଜଣେ ଭକ୍ତ ତା ମନର ଭାବନାକୁ ଭଗବାନଙ୍କ ନିକଟରେ ପ୍ରଶ୍ନ ରୂପେ ଉପସ୍ଥାପନ କରିଛନ୍ତି। ଏଥିରେ କାହାର ଭାବାବେଗକୁ ଆଘାତ ଦେବା ଭକ୍ତର ଲକ୍ଷ୍ୟ ନୁହେଁ। ଆସନ୍ତୁ କବିତାଟିକୁ ଶୁଣିବା। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କାଇଁଚ ମାଳିଆ କୃଷ୍ଣ करे तोଳି କର करे କିଙ୍କର ତୁମ ପ୍ରତି କିଛି ପ୍ରଶ୍ନ କିମ୍ବଦନ୍ତୀ ସାଜି ରହିଅଛି ଆଜି ଦ୍ୱାପର ଲୀଳା ତୁମର କିମ୍ପାଏ ସମାଜେ ନିନ୍ଦାବାଜ ସାଜେ କଲେ ଆମେ ସେ ପ୍ରକାର କାଣ୍ଡ ଯେତେ ସବୁ ଘଟାଇଲ ପ୍ରଭୁ ସଂସାରେ ବୋଇଲା ପୁଣ୍ୟ କାହିଁକି କୁହ ତ ଆଜି ଏ ସମସ୍ତ ସଂସାରେ ହୋଇଲା ଘୃଣ୍ୟ କଲ ତୁମେ ପ୍ରେମ ପବିତ୍ର ସେ ନାମ ବୋଲାଯାଏ ରାସ ଲୀଳା କିନ୍ତୁ ଆମେ ତାହା କଲେ ଏ ଦୁନିଆ ଲଗାଏ ଦେହରେ କଳା କି ଯଶ ଲହରୀ ଖେଳାଇଲ ହରି ଗୋପୀଙ୍କ ବସନ ହରି କରନ୍ତେ ଏ ମନ୍ତେ ଆମେ ଏ ଜଗତେ ବୋଲାଇବୁ ବଳାତ୍କାରୀ କୁବୁଜା କୁଜୁବା ନାରୀ ଜାଣିକି ବା କି ହାତ ମାଇଲ ତା ଅଙ୍ଗେ କରିଲେ ଏମିତି ଭାବି ପାରୁଛ କି ହେବ ଆମ ସଙ୍ଗେ କନିଆ ଛଡ଼ାଇ ଶିଶୁପାଳ ଠାରୁ ତୁମେ ସିନା କଲ ଧର୍ମ କର୍ମ ତୁମ ସମ କରି ଏ ଅଧମ ଭୁଞ୍ଜେ ଉତ୍ତମ ମଧ୍ୟମ କେଉଁ ବିବେକରେ ମାଇଙ୍କ ସଙ୍ଗରେ ପ୍ରେମ କଲ ଲୁଚି ଲୁଚି କଳିଯୁଗେ ଆମେ କରିଲେ ଏସନେ ଦୁନିଆ କରିବ ଛି ଛି କଂସ ପରି ବୀର ମାମୁଙ୍କୁ ମାରିଣ କୀର୍ତ୍ତି ଅରଜିଲ କେତେ କଣା ମାମୁଁ ଭଲ ନାହିଁ ମାମୁଁ ଠାରୁ ଜାଣିନ କି ଅବା ସତେ କି ଭାଇ ହୋ ତମେ ନିଜ ଭଉଣୀର
ହରଣେ କଲ ସାହାଯ୍ୟ, କୁଳାଙ୍ଗାର ସିନା ବୋଲାଇବୁ ଆମେ, କରିଲେ ମନ୍ତ କାର୍ଯ୍ୟ। କଷ୍ଟ ତ କିଞ୍ଚିତେ ସ୍ପଷ୍ଟ ବି ନଥିଲା, ଅଷ୍ଟ ସ୍ତ୍ରୀ ତମର ଥାଇ, କେବଳ ଜଣକ କବଳେ ଆମେ ତ କଲବଲ ହେଉଥାଇ। କେତେ ଲବଣୀ ଯେ ଚୋରି କରି ନିଜେ ନ ଖାଇଛ କୁହ ସତେ, କାହା ଘରୁ ଯଦି ଲବଣୀ କେବେ ନେଲେ ଆମେ ଖାଉ ଯୋତେ। କୁକର୍ମ ତ ଯେତେ କଲ କଳା ମୁଖ, ସବୁ ଏ ସଂସାର ସହିଲା, କଡ଼ା ଲାଗେ ଭାରି ସତ କଥା ବୋଲି କହିଲେ କହିବ କହିଲା, କହିଲେ କହିବ କହିଲା, କହିଲେ କହିବ କହିଲା।